सबको जुहार समस्त को स्वागत सुन ये भिडियो देखमा सरगुल र रावण दरबार। सदा सर्वदा हरि भक्ति रे थाउ मोर मन तांक नाम धरि जाऊ मोर दिन क्षमा करिवे ज्येष्ठ भ्राता सही प्रभु नारायण श्री चरण बिना अन्य किसी मत दृश्यमान होला नहीं तेरे ही मन मागिले मो ब्रह्मांड Oh
ବାବା କୁଳୁ କୁଳୁ ନାଦରେ ବହି ଯାଉଅଛି ଶୀତଳ ଝରଣା ପକ୍ଷୀମାନଙ୍କ କଳରବରେ ଗୁଞ୍ଜରିତ ହେଉଛି ଏ କାନନ କେତେ ମନୋରମ ଦୃଶ୍ୟମାନ ହୁଏ ଏହି ପଞ୍ଚବଟ हे पंचवटी बन फुले फुले दिसुअछि केशव नारी रतना हे पंचवटी बन सुवर्ण मृग शरण अछि असंभव है सुनिया चटकन कर तुम निज राक्षस माया राक्षस कहे से राक्षस राक्षस बड़े बड़े हुए निश्चित किंतु एक सुवर्ण मृग रही रही हमर कुटीर समिति जहां मानिबा पय जनगण देव देखन प्रार्थना सुवर्ण मृग ताले ताको घेणी आसीबा मोबाइल रा हां सीते
ସ୍ୱାମୀ ଯେମିତି ହେଲେ ଯେ କୌଣସି ପ୍ରକାରେ ଆଣି ଦିଅନ୍ତୁ ମୋତେ ସେଇ ସୁବର୍ଣ୍ଣ ରଙ୍ଗ ବିବାହ କଲା ଦିନଠୁ କେବେ କିଛି ମାଗି ନାହିଁ ଆପଣଙ୍କୁ ମୁହିଁ ଏହି ମୋର ସାମାନ୍ୟ ଅନୁରୋଧ ଆପଣ ରକ୍ଷା କରିପାରିବେ ନାହିଁ ସ୍ୱାମୀ। একে দ্বন্দ্বের পকাইল তুমি নিশ্চয় জ্ঞানী আসবে সুবর্ণ মৃগକୁ ধৈর্য ধরা দেবী ভাই লক্ষ্ମণରେ ଜାନକୀଙ୍କ ଅନୁରୋଧ କ୍ରମେ ଯାଉଛି ମୁଁ ଅରଣ୍ୟ ମଧ୍ୟକୁ ମୋରି ଆସିବା ପର୍ଯ୍ୟନ୍ତ କୁଟୀର ଦ୍ୱାରତେ ସମ୍ମୁଖେ ଚକି ରହିଛୁ ମଦନ ଜାନକୀଙ୍କୁ। ଠିକ ଅଛି ଜ୍ୟେଷ୍ଠ ମାତା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଆପଣ ଆସିବା ପର୍ଯ୍ୟନ୍ତ ଅନ୍ୟ କୋଟି ଦ୍ୱାରେ ମାତା ଜାନକୀଙ୍କୁ ଜଗି ରହିଥିବେ। ଠିକ ଅଛି ତାହେଲେ ମୁଁ ଆସୁଛି। ମାତା, ଜ୍ୟେଷ୍ଠ ମାତା ଫେରିବା ପର୍ଯ୍ୟନ୍ତ ଆପଣ ବିଶ୍ରାମ ନିଅନ୍ତୁ। ଧନୁ ଧରି ଜଗି ହେଉଛି ଦଣ୍ଡ ଗତି ସମ୍ମୁଖ। ଠିକ ଅଛି ଅନୁଜ ଲକ୍ଷ୍ମଣ। ଧୀରେ ଧାମନ୍ତେ ସନ୍ତାନ ଧୀରେ ଧାମନ୍ତେ ସନ୍ତାନ ଆଜ୍ଞା ମାତେ। ଶୁଣି ପାରୁଛ ନା ତମ ଭାଇଙ୍କ ଆକୁଳ ଚିତ୍କାର କିପରି ତ୍ରାହି ଲକ୍ଷ୍ମଣ ତ୍ରାହି ସୀତେ ବୋଲି କରୁଛନ୍ତି ସେ ଆକୁଳ ଚିତ୍କାର। ଯାଅ ଲକ୍ଷ୍ମଣ ତମ ଭାଇକୁ ଏ ଘୋର ସଂକଟରୁ ରକ୍ଷା କର। କଣ କହୁଛ ତୁମେ ମାତା? ଭ୍ରାତା ଶ୍ରୀରାମଙ୍କ ଉପରେ ବିପତ୍ତି, ଯିଏକି ସ୍ୱୟଂ ସକଳ ଶକ୍ତିର ଆଧାର। ତ୍ରିପୁରେ କେହି ନାହିଁ ତାଙ୍କୁ କରିବ ଯେ ପରାସ୍ତ। ନା ମାତା ନା, ଏ କୌଣସି ଅସୁରର ମାୟା ଅଟେ ନିଶ୍ଚିତ। ଅଧୀର ନ ହୁଅ ମାତା। क्षमा करंतु माता, ताहा मन बालिभी कर। तुमर सुरक्षा आदेश देइछुंची ज्येष्ठ भ्राता। मुई गले घर अरण्यकु तांको आदेश हेब जे अभज्ञ। ना माता ना, तुमको इलाकी छाड़ी जाई पारिबी नहीं अरण्य मध्यक। क्षमा क्षमा माता क्षमा। ମୁଁ ଜାଣିପାରୁଛି ଲକ୍ଷ୍ମଣ ଇଏ ତମ ଭାଇଙ୍କ କହିଲା
आज्ञा में भिक्षाम देहि भिक्षाम देहि भिक्षाम देहि ये ଅଛ ଏ କୁଟୀର ମଧ୍ୟରେ କ୍ଷୁଧାର୍ତ ଭିକ୍ଷୁକ ମୁଇ କିଛି ଭିକ୍ଷା ଦେଇ ତୋଷିବ କି ମୋର କ୍ଷୁଧା ପ୍ରଣାମ ଘୃଣା କର ଯତିବର ସୌଭାଗ୍ୟବତୀ ହୁଅ କ୍ଷଣେ ମାତ୍ର ଅପେକ୍ଷା କର ଯାଉଛି କୁଟୀର ମଧ୍ୟକୁ କିଛି ଫଳ ମୂଳ ଆଣିକି ଦେବି କ୍ଷମା କରିବେ ତବିବର ଲକ୍ଷ୍ମଣ ରେଖା ଲଙ୍ଘି ନ ପାରିବି ମୁହିଁ ଭିକ୍ଷା ପାଇଁ ତିନିଗାର ମେଟାଇଲି ମୁଇ ତଥାପି ଯଦି ତିନିଗାର ଲଙ୍ଘି ନ ଦେଇଛୁ ଭିକ୍ଷା ତୁଇ ତୋ ଦ୍ୱାର ସମ୍ମୁଖରୁ ଚାଲି ଯାଉଛି ମୁଇ ରାବଣ ବୋଲାଇଏ ଦ୍ୱାରେ ଭିକ୍ଷା
तो शरीर को स्वस्थ कोई पानी